ଆରମ୍ଭ ହୋଇଛି ପୁଣ୍ୟମାସ ବୈଶାଖ। କାର୍ତ୍ତିକ ମାସ ଭଳି ଏହି ମାସରେ ମଧ୍ୟ ପ୍ରାତଃ ସ୍ନାନ ଓ ଦାନ ପୁଣ୍ୟର ବହୁତ ମହିମା ରହିଛି। ଏପ୍ରିଲ ଏବଂ ମେ ମାସକୁ ବୈଶାଖ ମାସ କିମ୍ବା ବୈଶାଖ ବ୍ରତ ଭାବେ ପାଳନ କରାଯାଏ। ତେବେ ଏହି ମାସରେ କିଛି ଦିନ ଏମିତି ଥାଏ ଯେଉଁଦିନ ଆପଣ ପୂଜା କଲେ ଅଶେଷ ପୁଣ୍ୟ ଫଳ ମିଳିବା ସହିତ ଜୀବନର ବହୁ ସମସ୍ୟା ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ତାହେଲେ ଆଜି ଚାଲନ୍ତୁ ଜାଣିବା ବୈଶାଖ ମାସର ଗୁରୁତ୍ୱପୂର୍ଣ୍ଣ ଦିନଗୁଡ଼ିକ ବିଷୟରେ। ସର୍ବପ୍ରଥମେ ଆମେ ଜାଣିବା ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ତଥା ବରୁଥିନୀ ଏକାଦଶୀ ସମ୍ପର୍କରେ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ଅଶେଷ ପୁଣ୍ୟଫଳ ମିଳିଥାଏ, ଯାହାକି ଆସନ୍ତା 30 ତାରିଖ ମଙ୍ଗଳବାର ଦିନ ପଡ଼ିବ। ସେହିପରି ବୈଶାଖୀ ଅମାବାସ୍ୟା ଆସନ୍ତା ମେ 4 ତାରିଖରେ ପଡ଼ିବ। ଏହା ଶନିବାରରେ ପଡ଼ୁଥିବାରୁ ବିଶେଷ ଫଳପ୍ରଦ ବୋଲି କୁହାଯାଉଛି। ଏହି ଦିନ ସକାଳ ଉଠି ସ୍ନାନାଦି କାମ ସାରି ପୂଜାପାଠ କରିବା ସହ ଗରିବଙ୍କୁ ଅନ୍ନ ବସ୍ତ୍ର ଦାନ କରନ୍ତୁ। ଏଭଳି କରିବା ଦ୍ୱାରା ପରିବାରର ଆର୍ଥିକ ଉନ୍ନତି ହେବା ସହ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ବୈଶାଖ ମାସର ସବୁଠାରୁ ମୁଖ୍ୟ ପର୍ବ ହେଉଛି ଅକ୍ଷୟ ତୃତୀୟା। ବୈଶାଖ ଶୁକ୍ଳପକ୍ଷ ତୃତୀୟା ଦିନ ଭଗବାନ ବିଷ୍ଣୁ ନର ନାରାୟଣ ଅବତାର ନେଇଥିଲେ ବୋଲି ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ରହିଛି। ଏହି ଦିନ ପର୍ଶୁରାମଙ୍କର ଜୟନ୍ତୀ ମଧ୍ୟ ପାଳିତ ହୋଇଥାଏ, ତେଣୁ ଏହି ଦିନ ଯେକୌଣସି କାମ ଆରମ୍ଭ କରିବା ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହା ଆସନ୍ତା ମାସ 7 ତାରିଖରେ ପଡ଼ିବ। ସେହିପରି ବୈଶାଖ ମାସ ଶୁକ୍ଳପକ୍ଷ ନବମୀରେ ସୀତା ନବମୀ ପାଳିତ ହୋଇଥାଏ। ଏହି ଦିନ ମା ସୀତା ଜନ୍ମ ନେଇଥିଲେ, ତେଣୁ ଏହା ଅତ୍ୟନ୍ତ ପବିତ୍ର ଦିନ ବୋଲି ମାନ୍ୟତା ରହିଛି। ମେ 13 ତାରିଖରେ ସୀତା ନବମୀ ଦିନ ସକାଳୁ ସ୍ନାନ ସାରି ରାମ ସୀତା ମନ୍ଦିର ଯାଆନ୍ତୁ। ସେଠାରେ ପୂଜାର୍ଚ୍ଚନା ସାରି ଦୁଃଖୀ ରଙ୍କୀଙ୍କୁ ଭୋଜନ କରାଇବା ଦ୍ୱାରା ପାପ କ୍ଷୟ ହୋଇଥାଏ। ବୈଶାଖ ମାସର ଶୁକ୍ଳପକ୍ଷ ଏକାଦଶୀକୁ ମୋହିନୀ ଏକାଦଶୀ ଭାବେ ପାଳନ କରାଯାଏ। ଏହା ଆସନ୍ତା 15 ତାରିଖ ଦିନ ପଡ଼ିବ। ଏହି ଦିନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରି ଉପବାସ ରଖନ୍ତୁ ଏବଂ ଗରିବଙ୍କୁ ବିଭିନ୍ନ ପ୍ରକାର ଫଳ ଓ ପଣା ଦାନ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ। ବୈଶାଖ ମାସର ଶେଷ ଦିନ ମେ 18 ତାରିଖକୁ ବୈଶାଖ ପୂର୍ଣ୍ଣିମା ବା ବୁଦ୍ଧ ପୂର୍ଣ୍ଣିମା କୁହାଯାଏ। ଏହି ଦିନ ବ୍ରତ ବିଧିର ଶେଷ ଦିନ ହୋଇଥିବାରୁ ବ୍ରତଧାରୀମାନେ ବିଷ୍ଣୁଙ୍କର ବିଶେଷ ପୂଜାର୍ଚ୍ଚନା କରିଥାନ୍ତି। ବୈଶାଖ ପୁରାଣ ସମାପ୍ତ ହେବା ପରେ ବ୍ରାହ୍ମଣମାନଙ୍କୁ ଦାନ ଦେବାର ପରମ୍ପରା ରହିଛି। ରିପୋର୍ଟ ଓଡ଼ିଶା ରିପୋର୍ଟର।